ଆମେରିକାରେ ତିନି ଥର ବାଇଡେନ୍ ଆଉ ମୋଦିଙ୍କର ୱାନ୍ ଟୁ ୱାନ୍ ମୁଲାକାତ ହୋଇଛି, ଆଉ ତିନି ଥର ଯାକ ବାଇଡେନ୍ ମୋଦିଙ୍କୁ ଆଲିଙ୍ଗନ କରି ୱେଲକମ୍ କରିଛନ୍ତି। ଏ ଦୃଶ୍ୟ ଉପରେ ପୁରା ବିଶ୍ୱର ନଜର, କାହିଁକିନା ଏଥିରେ ଭାରତର ସବୁଠୁ ଶକ୍ତିଶାଳୀ ଲିଡର ଆଉ ଆମେରିକାର ସବୁଠୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ଭିତରେ ମିଟିଂ। ଫ୍ରେଣ୍ଡସ୍, ହମାରୀ ବୈଠକ ଏସେ ସମୟ ହୋ ରହି ହେ ଜବ୍ ବିଶ୍ୱ ତନାବ ଔର ସଂଘର୍ଷୋ ସେ ଗିରା ହୁଆ ହେ। ଏସେ ମେ साझा डेमोक्रेटिक वैल्यूज के आधार पर क्वाड का मिलकर साथ चलना पूरी मानवता के लिए बहुत ही महत्वपूर्ण है। मोदी को अमेरिका गस्तरे भारतर नुआ विदेश नीतिर झलक बेस फल भाव पारी हो पड़ी। एही लेटेस्ट चित्र रु ही नुआ रणनीति को बुझंतु। वैदेशिक व्यापार विशेषज्ञों मतरे भारत संबंध सबु देश सह बढ़िया, जो अमेरिका सह खासम खास रिलेसन तो रूस सह भी दमदार दोस्ताना। ଭାରତର ନୂଆ ବୈଦେଶିକ ନୀତିକୁ 2024ର ତିନୋଟି ଦୃଶ୍ୟରୁ ହିଁ ବେଶ୍ ଜାଣି ହେଉଛି। ଜୁଲାଇରେ ମସ୍କୋରେ ମୋଦି ଆଉ ପୁଟିନ୍ଙ୍କର ମିଟିଂ ହୋଇଥିଲା। ଅଗଷ୍ଟରେ ମୋଦି ଜେଲେନ୍ସ୍କି ୟୁକ୍ରେନ୍ରେ ଭେଟ ହୋଇଥିଲେ, ଆଉ ଏବେ ସେପ୍ଟେମ୍ବରରେ ମୋଦିଙ୍କ ସହ ବାଇଡେନ୍ଙ୍କୁ ଦେଖିବାକୁ ମିଳିଛି। ଏହି ତିନୋଟି ଯାକ ଦୃଶ୍ୟରେ ଭାରତ କମନ, ତେଣୁ ଏହା ହିଁ ହେଉଛି ଭାରତର ନୂଆ ୱାର୍ଲ୍ଡ ଅର୍ଡର। ଭାରତକୁ ସାଇଡ୍ଲାଇନ୍ କରିବା କୌଣସି ବି ଦେଶ ପାଇଁ ଆଉ ସମ୍ଭବ ନୁହେଁ। ହମ୍ କିସି କେ ଖିଲାଫ ନହିଁ ହେ, ହମ୍ ସଭି एक रूल्स बेस्ड इंटरनेशनल ऑर्डर, संप्रभुता और क्षेत्रीय अखंडता के सम्मान और सभी मसलों के शांतिपूर्ण ढंग से हल निकालने के समर्थन करते हैं। भारत नुआ वैदेशिक रणनीति आधार रही रूस यूक्रेन युद्ध रास्ता बाहरी पार, कहीं भारत ही मामलें कौन भी अन्य देशों तुलन में भल स्थित रही। यार अर्थ भी जानतु, अमेरिका और रूसी परस्पर विरोधी, ଉଭୟଙ୍କର ଉଭୟଙ୍କ ଉପରେ ଭରସା କି ବିଶ୍ୱାସ ନାହିଁ। ଆମେରିକା ଓ ରୁଷର ଦୋସ୍ତ ଚୀନ ଭିତରେ ବି ଟଫ୍ କମ୍ପିଟିସନ, ତେଣୁ ଏଠି ବି ବିଶ୍ୱାସର ସଙ୍କଟ। ଯେତେବେଳେ କି ଭାରତର ସମ୍ପର୍କ ଆମେରିକାର ସହ ଯେତିକି ନିବିଡ଼, ରୁଷ ସହ ସେତିକି ଘନିଷ୍ଠ, ସେଥିପାଇଁ ତ ଭାରତ ଉଭୟ ଆମେରିକା ଓ ରୁଷିଆ ସହ ଭେଟି ଡିଲ୍ କରୁଛି, ରୁଷ ୟୁକ୍ରେନ୍ ସଂଘର୍ଷ ଶେଷ କରିବା ପାଇଁ ପ୍ରୟାସ କରୁଛି। ଗୋଟେ ସମୟ ଥିଲା ଯେତେବେଳେ ଆମେରିକା ଓ ରୁଷିଆ ମିଶି ୱାର୍ଲ୍ଡ ଅର୍ଡର ପ୍ରସ୍ତୁତ କରୁଥିଲେ, କିନ୍ତୁ ଏବେ ଭାରତର ୱାର୍ଲ୍ଡ ଅର୍ଡର ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଚୀନର ମୁକାବିଲା ପାଇଁ ଭାରତ, ଆମେରିକା, ଜାପାନ ଆଉ ଅଷ୍ଟ୍ରେଲିଆ ଏକାଠି ହୋଇ କ୍ୱାଡ୍ର ଚକ୍ରବ୍ୟୁହ ବି ପ୍ରସ୍ତୁତ କରିଛନ୍ତି, ଫଳରେ ଯେମିତି ଚୀନର ବିସ୍ତାରବାଦକୁ ସିଧାସିଧା ଚେକ୍ମେଟ୍ ଦେଇହେବ। ଆମେରିକାର ଡେଲାୱାର୍ର ୱିଲମିଂଟନ୍ରେ ଆୟୋଜିତ କ୍ୱାଡ୍ ବୈଠକ ପରେ ଜାରି ପ୍ରେସ୍ ବିବୃତ୍ତିରେ ଦକ୍ଷିଣ ଚୀନ୍ ସାଗରରେ ଚୀନର ଦାଦାଗିରି ତଥା ସାମରିକୀକରଣ ଏବଂ ଜବରଦସ୍ତ ଯୁଦ୍ଧାଭ୍ୟାସ ଉପରେ କ୍ୱାଡ୍ ନେତାମାନେ ଚିନ୍ତା ପ୍ରକଟ କରିବା ସହ ବିବାଦ ନ ବଢ଼ାଇବାକୁ ଚେତାବନୀ ଦେଇଛନ୍ତି। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର କାର୍ଯ୍ୟକଳାପ ବିରୋଧରେ କ୍ୱାଡ୍ ନେତାମାନେ କଡ଼ା ଶବ୍ଦ ପ୍ରୟୋଗ କରିଛନ୍ତି। ଦକ୍ଷିଣ ଏବଂ ପୂର୍ବ ଚୀନ୍ ସାଗରର ଚୀନର କାର୍ଯ୍ୟକଳାପ ଅଗ୍ରହଣୀୟ ଏବଂ ଏହା ସମସ୍ତ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି ମିଳିତ ବିବୃତ୍ତିରେ କୁହାଯାଇଛି। ଫିଲିପାଇନ୍ସ ବିରୁଦ୍ଧରେ ଚୀନର ଆକ୍ରମଣାତ୍ମକ ପଦକ୍ଷେପକୁ କ୍ୱାଡ୍ ନିନ୍ଦା କରିଛି। ଅନ୍ୟ ଦେଶର ବିଦେଶୀ ସମ୍ବଳ ହାତେଇବାକୁ ଚୀନର ଶୋଷଣମୁଖୀ କାର୍ଯ୍ୟକ୍ରମ ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି। ସାମୁଦ୍ରିକ ବିବାଦକୁ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ସମାଧାନ କରାଯିବା ଆବଶ୍ୟକ ବୋଲି କ୍ୱାଡ୍ ନେତାମାନେ କହିଛନ୍ତି। ସେହିପରି ଚୀନର ଚାଲବାଜିକୁ ଚେକ୍ ଦେବା ପାଇଁ ଭାରତକୁ MQ-9B କିଲୋ ଡ୍ରୋନ୍ ଦେବ ଆମେରିକା। ଉଚ୍ଚ ଆକାଶରେ ଉଡ଼ି ଏହି ଡ୍ରୋନ୍ ଶତ୍ରୁ ଉପରେ ରଖିବ ନଜର। ଏହି ଡ୍ରୋନ୍ ପିନ୍ଡ୍ରପ୍ ସାଇଲେନ୍ସର ଭର୍ସନ, 3.99 ଆରବ ଡଲାର ମୂଲ୍ୟରେ ଉଭୟ ଦେଶ ମଧ୍ୟରେ ଏ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାଫଳରେ ଭାରତୀୟ ସେନା ଶକ୍ତିଶାଳୀ ହେବା ନିଶ୍ଚିତ। କ୍ୱାଡ୍ ବୈଠକରେ ୟୁଏନ୍ରେ ସୁଧାର ଉପରେ ବି ଚର୍ଚ୍ଚା ହୋଇଛି, ଆଉ ୟୁଏନ୍ ସିକ୍ୟୁରିଟି କାଉନ୍ସିଲ୍ରେ ଭାରତର ସ୍ଥାୟୀ ସଦସ୍ୟତାର ବି ସମର୍ଥନ କରିଛି ଆମେରିକା। ମିଟିଂ ପରେ ଆମେରିକା ଇଲେକ୍ସନ୍ ପରେ କ୍ୱାଡ୍ର ଭବିଷ୍ୟତକୁ ନେଇ ପ୍ରଶ୍ନ କରାଯାଇଥିଲା, ଆଉ ଏତିକିବେଳେ ବାଇଡେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ କାନ୍ଧରେ ହାତ ରଖିବା ସହ କ୍ୱାଡ୍ ଇଲେକ୍ସନ୍ ପରେ ବି ରହିବ ବୋଲି ସଫା ସଫା କହିଥିଲେ। କ୍ୱାଡ୍ କେ 20ବି ବର୍ଷଗାଁଠକୁ ମନାନେ କେ ଲିଏ ରାଷ୍ଟ୍ରପତି ବାଇଡେନ୍ ନେ ଆପଣେ ସହର ୱିଲମିଂଟନ୍ ସେ ବେହତର ଜଗା ନହିଁ ହୋ ସକତି। एमट्रैक जो के रूप में आप जिस प्रकार से इस शहर और डेलावेयर से जुड़े रहे हैं, कुछ वैसा ही रिश्ता आपका क्वाड से भी रहा है। आपके नेतृत्व में 2021 में पहली समिट का आयोजन किया गया और इतने कम समय में हमने अपने सहयोग को हर दिशा में अभूतपूर्व तरीके से बढ़ाया है। इसमें व्यक्तिगत रूप से आपकी बहुत महत्वपूर्ण भूमिका रही है। मैं क्वाड के लिए आपकी दृढ़ प्रतिबद्धता, आपके नेतृत्व और आपके योगदान के लिए आपको हृदय से
धन्यवाद देता हूँ। मोटामोटी देखा गले भारत नेतृत्व ही नुआ वर्ल्ड ऑर्डर तैयारी होची जहां भारत नुआ वैदेशिक नीतिर डंका एबे सारा विश्व रे बजाउची। ब्यूरो रिपोर्ट अर्गस न्यूज। जदि आपणको आम वीडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।